ଜଗନ୍ନାଥ ପୁରୀରେ କଣ ଘଟିଥିଲା ଯେ ରାବଣ ପରି ଅହଙ୍କାରୀ ଯୋଦ୍ଧା ମଧ୍ୟ ହନୁମାନଙ୍କୁ କେବେ ଧରି ପାରି ନଥିଲା, କିନ୍ତୁ ଏହି ବେଡି ହନୁମାନ ମନ୍ଦିରରେ ହନୁମାନ ଆଜି ମଧ୍ୟ ସୁନାର ଚେନରେ ବନ୍ଦୀ ହେଇ ଅଛନ୍ତି। ଏବଂ ଏମିତି କଣ ହେଲା କି ପବନ ଦେବଙ୍କୁ ମଧ୍ୟ ଶ୍ରୀମନ୍ଦିରର ଉଲ୍ଟା ଦିଗରୁ ଉଡିବା ପାଇଁ ପଡିଥିଲା। ବହୁତ ସମୟ ପୂର୍ବରୁ ଯେତେବେଳେ ପ୍ରଭୁ ଜଗନ୍ନାଥ ପୁରୀରେ ବିରାଜିତ ଥିଲେ, ସେତେବେଳେ ସମୁଦ୍ରଦେବ ପ୍ରତିଦିନ ପ୍ରଭୁଙ୍କର ପାଦ ସ୍ପର୍ଶ କରିବା ପାଇଁ ଆସୁଥିଲେ। କିନ୍ତୁ ଗୋଟେ ଦିନ ଏମିତି ହେଲା ଯେ ସମୁଦ୍ରଦେବ ସମଗ୍ର ଜଗନ୍ନାଥ ନଗରୀକୁ ଡୁବେଇ ଦେଲେ। ଏମିତି ବାର ବାର ହେବାକୁ ଲାଗିଲା। ଏହି ମହାବିନାଶକୁ ରୋକିବା ପାଇଁ ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ସମୁଦ୍ର କୂଳରେ ପହରା ଦେବା ପାଇଁ ନିଯୁକ୍ତି କଲେ ଏବଂ ତାପରେ ସମୁଦ୍ରଦେବ ହଠାତ୍ ଶାନ୍ତ ମଧ୍ୟ ହୋଇଗଲେ। କିନ୍ତୁ ସମୁଦ୍ରଦେବ ଗୋଟିଏ ସର୍ତ୍ତ ରଖିଥିଲେ, ହନୁମାନ ଯେପର୍ଯ୍ୟନ୍ତ ତୁମେ ଅଛ ମୁଁ ଶାନ୍ତ ରହିବି। ଗୋଟେ ଦିନ ପୁରୀରେ ରାମ ଭଜନ ହଉଥିଲା। ହନୁମାନ ନିଜକୁ ରୋକି ପାରିଲେ ନାହିଁ, ଡ୍ୟୁଟି ଛାଡି ଭଜନରେ ପହଞ୍ଚିଗଲେ। ହନୁମାନ ଯିବା ମାତ୍ରେ ସମୁଦ୍ରଦେବ ପୁଣି ଜଗନ୍ନାଥଙ୍କ ଚରଣ ଛୁଇଁବା ପାଇଁ ଆସିଗଲେ। ତାପରେ ପ୍ରଭୁ ଜଗନ୍ନାଥ ସେଇ କାମ କଲେ ଯାହା କେହି ଚିନ୍ତା ମଧ୍ୟ କରିପାରିବେନି। ପ୍ରଭୁ ନିଜେ ସମୁଦ୍ର ତଟକୁ ଗଲେ ଏବଂ ହନୁମାନଙ୍କୁ କର୍ତ୍ତବ୍ୟର ବେଡିରେ ବାନ୍ଧିଦେଲେ। ସମୁଦ୍ରଦେବ ମନ୍ଦିର ଭିତରକୁ ଆସିପାରିଲେନି, କିନ୍ତୁ ତାଙ୍କର ଢେଉ ଶବ୍ଦ ମନ୍ଦିର ପର୍ଯ୍ୟନ୍ତ ଶୁଭାଯାଉଥିଲା, ଯାହାଦ୍ୱାରା ପ୍ରଭୁ ଜଗନ୍ନାଥ ଭଲ ଭାବେ ଶୋଇପାରୁନଥିଲେ। ହନୁମାନ ସମୁଦ୍ରଦେବଙ୍କୁ ଶବ୍ଦ କମ କରିବା ପାଇଁ କହିଲେ। ସମୁଦ୍ରଦେବ କହିଲେ, ଏଥିରେ ମୁଁ କିଛି କରିପାରିବିନି, ପବନ ଦେବକୁ ଯାଇ କୁହନ୍ତୁ। ହନୁମାନ ପବନ ଦେବକୁ ମନ୍ଦିର ପାଖକୁ ନ ଆସିବା ପାଇଁ କହିଲେ। ପବନ ଦେବ କହିଲେ, ମତେ ଆସିବାକୁ ହିଁ ପଡିବ, ନହେଲେ ଜୀବନ ରହିବ କେମିତି? ଉପାୟ ବାହାର କଲେ ମନ୍ଦିରର ଉଲ୍ଟା ଦିଗରୁ ବୋହିବାକୁ ଲାଗିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସମୁଦ୍ରଦେବ ମନ୍ଦିର ପାଖରେ ତ ଅଛନ୍ତି, କିନ୍ତୁ ପୁରୀ ମନ୍ଦିରକୁ କେବେ ଛୁଇଁ ନାହାନ୍ତି ଏବଂ ମନ୍ଦିର ଭିତରେ ସମୁଦ୍ରର ଶବ୍ଦ ମଧ୍ୟ ଶୁଭାଯାଏ ନାହିଁ।